ଶ୍ରୀ ଗଣେଶ। ଋଷି ଚ୍ୟବନ ମହର୍ଷି ଭୃଗୁଙ୍କର ଆଶୀର୍ବାଦ ଭିକ୍ଷା କରି ସୋମକାନ୍ତକୁ କହିଲେ, କହିଲେ, ମହାରାଜ, ବାସ୍ତବରେ ଆପଣ ଯାହା ସନ୍ଦେହ କରୁଥିଲେ ତାହା ଏହା ଆପଣଙ୍କର ଏ ଜନ୍ମର କର୍ମଫଳ ନୁହେଁ, ପୂର୍ବ ଜନ୍ମର କର୍ମଫଳ। ପୂର୍ବ ଜନ୍ମରେ ଆପଣ ଏକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆପଣଙ୍କର ପିତାମାତା ବହୁତ ଧନୀ ଥିଲେ। ଆପଣ ଏକମାତ୍ର ସନ୍ତାନ ଥିବାରୁ ଆପଣଙ୍କୁ ଅତି ସ୍ନେହ ଦେଇ ଦେଇଦେଲେ। ଦର୍ଶକ ବନ୍ଧୁ, ବେଳେବେଳେ ବାପା ମା ମାନେ ସନ୍ତାନକୁ ସ୍ନେହ ଯେତିକି ଦେବା କଥା, ତାଠୁ ଟିକେ ଅଧିକ ଦେଇ ଦିଅନ୍ତି, ଯାହାଦ୍ୱାରା ସନ୍ତାନମାନେ ଉଶୃଙ୍ଖଳିତ ହେଇଯାଆନ୍ତି, ଯାହା ରାଜାଙ୍କ ଜୀବନରେ ହେଇଛି। ତାଙ୍କ ପୂର୍ବ ଜନ୍ମରେ ଯେଉଁ ବୈଶ୍ୟ ପୁତ୍ର ଥିଲେ, ତାଙ୍କ ପିତାମାତା ଏତେ ସ୍ନେହ କରିଦେଲେ, ଧନର ଗର୍ବରେ ବୈଶ୍ୟ କୁମାର ଅତି ଅବାଟକୁ ଚାଲିଗଲେ। ଯେତେବେଳେ ପିତାମାତା ଅଛନ୍ତି, ଗୋଟେ ଅଙ୍କୁଶ, ଗୋଟେ ଶାସନ ଅଛି, ତେଣୁ ସେ ଡରି ଡରିକି ରହୁଥିଲେ। ଆଉ ଯେତେବେଳେ ତାଙ୍କ ପିତାମାତା ଚାଲିଗଲେ ବା ତାଙ୍କର ଦେହାନ୍ତ ହେଇଗଲା, ବୈଶ୍ୟ କୁମାରଙ୍କର ଉଶୃଙ୍ଖଳତା ଧୀରେ ଧୀରେ ବେଶୀ ବଢ଼ି ଚାଲିଲା। ଆଉ କାହାକୁ ମାନିଲେ ନାହିଁ। ତାପରେ ଗାଁ ଲୋକମାନେ ଗାଁରୁ ବାହାର କରିଦେଲେ। ଏକ ଜଙ୍ଗଲରେ ରହିଲେ। ସେ ଜଙ୍ଗଲରେ ସିନା ରହିଲେ, କିଛି ବିବେକୀ ମଣିଷ ଅଛନ୍ତି ଯେ ଗୋଟେ ବିପଦ ପଡ଼ିଲେ ସେମାନେ ଅବାଟରୁ ବାଟକୁ ଚାଲି ଆସନ୍ତି। ସେଥିପାଇଁ ଆମର ଗୋଟେ ଲୋକ କଥା ଅଛି, ଭଲ ମଣିଷକୁ ପଦେ, ଭଲ ଗୋରୁକୁ ଛାଟେ। ଭଲ ଗୋରୁ ଗୋଟିଏ ଛାଟରେ ମାଲିକର କଥା ମାନେ, ଆଉ ପରବାଡ଼ିରେ ପଶେନି କି ଫସଲ ନଷ୍ଟ କରେନି। ଆଉ ଯେଉଁମାନେ ଭଲ ମଣିଷ, ଭୁଲ ତ ସମସ୍ତଙ୍କ ଜୀବନରେ ହୁଏ, ଆଉ ଭଲ ମଣିଷ ଯିଏ, ଏ ଗୋଟିଏ ଭୁଲରେ, ଗୋଟିଏ ଆଘାତରେ ବା ଗୋଟିଏ ପଦ କଥାରେ ନିଜକୁ ବଦଳେଇ ଦିଅନ୍ତି। କିନ୍ତୁ ବୈଶ୍ୟ କୁମାରଙ୍କର ଉଶୃଙ୍ଖଳିତା ବଦଳିଲା ନାହିଁ। ସିଏ ସେ ବନ ମଧ୍ୟରେ ଚୋରି କରିବାକୁ ଲାଗିଲେ ଆଉ ହତ୍ୟା ମଧ୍ୟ କରିବାକୁ ଲାଗିଲେ। ଦିନେ ଏକ ବ୍ରାହ୍ମଣ ଯୁବକଙ୍କୁ ଲୁଣ୍ଠନ କଲେ ଆଉ ତାଙ୍କୁ ହତ୍ୟା ମଧ୍ୟ କଲେ। ମୃତ୍ୟୁ ପୂର୍ବରୁ ସେ ବ୍ରାହ୍ମଣ ଯୁବକ ଅଭିଶାପ ଦେଲେ ଯେ ତମେ ଅନେକ ବର୍ଷ ପର୍ଯ୍ୟନ୍ତ ରୋଗାଗ୍ରସ୍ତ ହେଇକି ରହିବ। ତାପରେ ଦିନ ପରେ ଦିନ ବିତିଗଲା। ସେ ବୈଶ୍ୟ କୁମାର ସେଇ ଜଙ୍ଗଲ ଭିତରେ ପଡ଼ି ରହିଗଲେ। ବୃଦ୍ଧ ଅବସ୍ଥା ତାଙ୍କର ହେଇଗଲା। ଦେଖିଲେ, ଚାରିଆଡ଼େ ବୁଲିଲେ, ଦେଖିଲେ ଗୋଟେ ଜରାଜୀର୍ଣ୍ଣ ମନ୍ଦିର, ଶ୍ରୀ ଗଣେଶଙ୍କର ମନ୍ଦିର। ଯେଉଁ ଧନ ସବୁ ରଖିଥିଲେ, କାହିଁକି କେତେବେଳେ ତାଙ୍କର ଗୋଟେ ଭଲ ସମୟ ଆସିଗଲା, ସେ ଧନ ସବୁ ସେ ମନ୍ଦିରର ପୁନରୁତ୍ଥାନ ପାଇଁ ପ୍ରୟୋଜନ କଲେ ବା ଲଗେଇଲେ ଆଉ ଭଗବାନଙ୍କର ପୂଜା କଲେ। ପୂଜା ଉପାସନା ଦ୍ୱାରା ତାଙ୍କର ମୃତ୍ୟୁ ହେଲା। କିଛି ଦିନ ପରେ ସେ ଯମପୁରକୁ ଗଲେ। ଯମ ଦେବତା କହିଲେ, ଧର୍ମ ଦେବତା, ଯେ ତୁମେ ଆଗ ପାପ ଫଳ ଭୋଗ କରିବ ନା ପୁଣ୍ୟ ଫଳ ଭୋଗ କରିବ? ନା, ମୁଁ ଆଗ ପୁଣ୍ୟ ଫଳ ଭୋଗ କରିବି। ଅନେକ ଧନ ସମ୍ପତ୍ତି ମହାପ୍ରଭୁଙ୍କ ମନ୍ଦିର ପାଇଁ ଲଗେଇଥିବାରୁ ସେ ଅନେକ ଧନପତି ହେଇ ବା ଅନେକ ଧନର ମାଲିକ ହେଇ ରାଜା ହେଇ ଜନ୍ମ ହେଲେ। ଆଉ ଯେଉଁ ବ୍ରାହ୍ମଣ ଯୁବକ ଅଭିଶାପ ଦେଇଥିଲେ ଯେ ତମେ ଅନେକ ଦିନ ପର୍ଯ୍ୟନ୍ତ ରୋଗଗ୍ରସ୍ତ ହେଇ ରହିବ ବୋଲି, ତାର ଫଳ ସେ ପଛରେ ଭୋଗିଲେ, ଅର୍ଥାତ୍ ଆଜି କୁଷ୍ଠ ରୋଗରେ ପଡ଼ିଛନ୍ତି। ଆଉ ମହାପ୍ରଭୁଙ୍କର ପବିତ୍ର କରୁଣାରୁ ଚ୍ୟବନ ଋଷି ତାଙ୍କୁ ଶ୍ରୀ ଗଣେଶଙ୍କର ଉପାଖ୍ୟାନ କହିଲେ। ତାପରେ ରାଜା ସୋମକାନ୍ତ କୁଷ୍ଠ ରୋଗରୁ ମୁକ୍ତି ପାଇଲେ।